ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ବହୁତ ବହୁତ ସ୍ୱାଗତ କରୁଛୁ। ଆଜି ଆପଣମାନଙ୍କୁ କହିବୁ କି କେଉଁ ରାଶିର ଝିଅମାନେ ନଖରାମି କାଟିବାର ବହୁତ ଆଗ ଥାନ୍ତି ବା କେଉଁ ରାଶିର ଝିଅମାନେ ଭଲ ହୋଇନଥାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କେଉଁ ରାଶିର ଝିଅମାନେ ନଖରାମି ଅଧିକ କାଟନ୍ତି ଏବଂ ଭୁଲି ନଥାନ୍ତି ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖାନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି ମୀନ ରାଶି। ଏହି ମୀନ ରାଶିର ଝିଅମାନେ ନଖରାମି କାଢ଼ିବାରେ ବାପାଙ୍କର ବାପା ହୋଇଥାନ୍ତି। ଏମାନଙ୍କର ନଖରାମି କେବେ ବି ସରେ ନାହିଁ। ଏହି ରାଶିର ଝିଅମାନେ ଛୋଟ ଛୋଟ କଥାରେ ବି ନଖରାମି କାଢ଼ନ୍ତି। ଯେତେବେଳେ ଏମାନେ ନଖରାମି କାଢ଼ନ୍ତି ସେତେବେଳେ ସେ ଲୋକଙ୍କୁ ଟୋଟାଲି ଦେଖନ୍ତି ନାହିଁ। ସ୍ୱତନ୍ତ୍ର ଏମାନେ ବିନ୍ଦାସ୍ ଟାଇପ୍ର ହୋଇଥାନ୍ତି ଏବଂ ନିଜର ନଖରାମି ଦେଖାଇବାରେ କେବେ ବି ଲାଜ କରନ୍ତି ନାହିଁ, ଯାହାଦ୍ୱାରା ଏମାନଙ୍କର ବେଳେବେଳେ ଲୋକମାନଙ୍କ ସହିତ ଝଗଡ଼ା ମଧ୍ୟ ହୋଇଥାଏ। କିନ୍ତୁ ଏମାନେ ସୁଦୃଢ଼ ସଚେଇଥାନ୍ତି, କିନ୍ତୁ ନିଜର ନଖରାମି ପାଇଁ ଅନ୍ୟ ଲୋକଠାରୁ ଟିକିଏ ତଳ ନିଚାରେ ରହିଥାନ୍ତି ଏବଂ ନିଜ ଜୀବନକୁ ଭଲ ଭାବରେ ଏନ୍ଜୟ କରିବା ପାଇଁ ବହୁତ ଭଲ ବା ପସନ୍ଦ କରିଥାନ୍ତି ଏହି ମୀନ ରାଶିର ଝିଅମାନେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ଝିଅମାନଙ୍କର ନଖରାମି କେବେ ବି ସରେ ନାହିଁ। ସାଧାରଣତଃ ଏମାନେ ଘରୁ ପାଦ କାଢ଼ିଲେ ମାତ୍ର ହିଁ ତାଙ୍କର ନଖରାମି ଆରମ୍ଭ ହୋଇଯାଇଥାଏ। ଏହି ରାଶିର ଝିଅମାନେ ନିଜ ଇଚ୍ଛାରେ କରିବାକୁ ପସନ୍ଦ କରନ୍ତି, ଯେମିତିକି ଖାଇବା, ପିଇବା, ଶୋଇବା, ପଡ଼ିବା ଏମାନଙ୍କର ଇଚ୍ଛାନୁସାରେ ନହେଲେ ନଖରାମି କାଢ଼ନ୍ତି। ଆଡ଼ଜଷ୍ଟ ନାମରେ ବି ଏମାନେ ନଖରାମି କାଢ଼ନ୍ତି। ଏହି ନଖରାମି ଗୁଣ ପାଇଁ ଏମାନେ ନିଜ ରୁମ୍ରେ ରହିବାକୁ ପସନ୍ଦ କରନ୍ତି ଏବଂ ନିଜ ରୁମ୍ରେ ସମୟ କଟାଇବାକୁ ପସନ୍ଦ କରନ୍ତି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଝିଅମାନେ ନଖରାମି ଦେଖାଇବାରେ ସୀମିତ ରୁହନ୍ତି ନାହିଁ, ତା ସହିତ ଜିଦ୍ ବି ମଧ୍ୟ କରନ୍ତି। ଏହି ରାଶିର ଝିଅମାନଙ୍କୁ ଯେଉଁ ଜିନିଷ ପସନ୍ଦ ଆସେ ତାହା ହିଁ ପାଇବାକୁ ଚାହାନ୍ତି ଏବଂ ପସନ୍ଦ ମଧ୍ୟ କରନ୍ତି। ଏମାନେ ନିଜର ନଖରାମିକୁ ଅନ୍ୟ ଲୋକଙ୍କ ଉପରେ ଜିଦ୍ ରୂପରେ ଦର୍ଶାନ୍ତି। ଏମାନଙ୍କର ଇଚ୍ଛା ପୂରଣ ହେଲେ କାନ୍ଦି ପକାନ୍ତି। ଏମାନଙ୍କର ଭଲ ଗୁଣ ଏହା ଯେ ଏମାନେ କେବଳ ନିଜର ପରିବାର ଲୋକଙ୍କ ସହିତ ନଖରାମି କାଢ଼ନ୍ତି ଏବଂ ଜିଦ୍ ମଧ୍ୟ କରନ୍ତି ଏବଂ ଅନ୍ୟ ଲୋକ ସହିତ ନଖରାମି କାଢ଼ନ୍ତି ନାହିଁ ବା ଜିଦ୍ କରନ୍ତି ନାହିଁ। ତ ଏଇ ତିନୋଟି ରାଶି ଯାହା ବିଷୟରେ ଆପଣ ଶୁଣିଲେ, ଏହି ରାଶିର ଝିଅମାନେ ଏତେ ଭଲ ହୋଇନଥାନ୍ତି, ସେମାନେ ନଖରାମି କାଢ଼ିବାରେ ଆଗୁଆ ଥାଆନ୍ତି। ତେଣୁକରି ଆପଣ ସାବଧାନ ହୋଇଯାଆନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର୍ କରିବେ ଏବଂ ଆମକୁ ନେତି କମେଣ୍ଟ କରି ଜଣେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ତରଫରୁ ବହୁତ ବହୁତ ଧନ୍ୟବାଦ।